ବିମୁଦ୍ରୀକରଣକୁ 2 ବର୍ଷ ପୂରିଲା। 2 ବର୍ଷର ଉପଲବ୍ଧିକୁ ଦେଶବାସୀଙ୍କ ଆଗରେ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଜେଟ୍ଲି କହିଛନ୍ତି। 2 ବର୍ଷରେ ଅର୍ଥନୀତିରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଆୟକରଦାତାଙ୍କ ସଂଖ୍ୟା ବଢ଼ିଥିବା ବେଳେ ବ୍ୟାଙ୍କିଂ ସିଷ୍ଟମକୁ ଟଙ୍କା ଫେରିଛି। ପ୍ରତ୍ୟକ୍ଷ କର ମଧ୍ୟ ବଢ଼ିଛି, ହେଲେ ଏହାକୁ ମାନିନି କଂଗ୍ରେସ। ଦଳ କହିଛି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଓଲଟା ପରିଣାମ ଭୋଗିଲେ ଦେଶବାସୀ। ଲୋକେ ଚାକିରି ହରାଇଲେ, ନୂଆ ନୋଟ୍ ଛାପିବାକୁ ଓଲଟା ରାଜକୋଷରୁ ଖର୍ଚ୍ଚ ହେଲା ହଜାର ହଜାର କୋଟି ଟଙ୍କା। ବିମୁଦ୍ରୀକରଣ ଦ୍ୱାରା ବିନାଶ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିମୁଦ୍ରୀକରଣ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ଥିଲା। 2 ବର୍ଷ ପୂର୍ତ୍ତିରେ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲି। ଜେଟ୍ଲି କହିଛନ୍ତି ବିମୁଦ୍ରୀକରଣ ଯୋଗୁଁ ଦେଶର ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି ଟଙ୍କା। ସେହିପରି ଟ୍ୟାକ୍ସ ଚୋରି ଉପରେ ଅଙ୍କୁଶ ଲାଗିଥିବା ବେଳେ ଆୟକରଦାତାଙ୍କ ସଂଖ୍ୟା ବଢ଼ିଛି, ପ୍ରତ୍ୟକ୍ଷ କର ସଂଗ୍ରହ ମଧ୍ୟ ବୃଦ୍ଧି ପାଇଛି। ତେବେ ବିମୁଦ୍ରୀକରଣର ସୁଫଳ ଆଗକୁ ଆହୁରି ଲାଭଦାୟୀ ହେବ ବୋଲି କହିଛନ୍ତି ଜେଟ୍ଲି, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ଦଳ କହିଛି ମୋଦିଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ମାନ୍ଦା ଅର୍ଥନୀତିରୁ ମୁକୁଳି ପାରୁନି ଭାରତ। ବିଦେଶରୁ କଳା ଟଙ୍କା ଆସିଲାନି, ଓଲଟା ଅଯଥା ଆର୍ଥିକ ବୋଝ ସହିଲା ଦେଶ। ନୂଆ ନୋଟ୍ ଛାପିବାକୁ ରାଜକୋଷରୁ ଖର୍ଚ୍ଚ ହେଲା 8000 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଚାକିରି ହରାଇଲେ ଅନେକ ଏବଂ 100 ଲୋକଙ୍କ ଜୀବନହାନି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। Which are not only economically correct, which have helped the system in the long run. After 2 years, we can see the impact on our tax systems, on the digitization and on the formalization of the economy. Karodo karodo bhartiye, jinko lineon mein lagna pada, unme se 100 se adhik deshvasi mare gaye. Bharat ki arthvyavastha puri tarah se astvyast ho gayi. Jo chote udyog hai aur laghu udyog hai, wo puri tarah se kuchal de gaye. ବେରୋଜଗାରୀ ନେ ଆସମାନ ଛୁ ରହି। ବିମୁଦ୍ରୀକରଣକୁ ନେଇ ରାଜ୍ୟରେ ମଧ୍ୟ ରାଜନୈତିକ ହଟଚମଟ। ଆନ୍ଦୋଳନ ପାଇଁ ସଦବାଦ ରାଜ୍ୟ କଂଗ୍ରେସ। ଶୁକ୍ରବାର ସକାଳ 11ଟାରେ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣାରେ ବସିବେ ଦଳର ବରିଷ୍ଠ ନେତାଙ୍କ ସହ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ। ରାଜ୍ୟ ବିଜେପିର ଜବାବ, କଂଗ୍ରେସ ଦଳର କିଛି ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିଥିବାରୁ ବିମୁଦ୍ରୀକରଣକୁ ନେଇ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଛି କଂଗ୍ରେସ। ଦେଶର ଅର୍ଥନୀତି GDP 1.5 ତଳକୁ ଖସିଗଲା, ଏହା ଲାଭ ପାଇଲେ ଆମେ ଡିମୋନିଟାଇଜେସନ। ଆଜି ଦେଶର ଅର୍ଥନୀତିକୁ, ଗରିବ ଲୋକଙ୍କୁ, ଛୋଟ ଛୋଟ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ରୂପେ ମୋଦି ମାସ ଡିମୋନିଟାଇଜେସନ ମାଧ୍ୟମରେ ନିପାତ କରିଦେଇଛନ୍ତି। ଗାନ୍ଧୀ ପରିବାରଠୁ ଆରମ୍ଭ କରି କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା, କିଏ କେତେବେଳେ ଇନକମ୍ ଟ୍ୟାକ୍ସ ସ୍କାନରେ, କିଏ କେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟର ସ୍କାନରେ, କିଏ କେତେବେଳେ ଯାଇକି କଚେରୀରୁ ସମୟ ମାଗୁଛନ୍ତି, ଏଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ ଯେ କଂଗ୍ରେସ ଦଳ ଡିମୋନିଟାଇଜେସନକୁ ପ୍ରଥମ ଦିନରୁ ହିଁ ବିରୋଧ କରୁଥିଲେ ଏବଂ ଆଜି ତାରିଖରେ ବି ବିରୋଧ କରୁଛନ୍ତି। କେବଳ କାରଣ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ। ବିମୁଦ୍ରୀକରଣର ବିଫଳତାକୁ ନେଇ କଂଗ୍ରେସର ଲମ୍ବା ତାଲିକା, ହେଲେ କେନ୍ଦ୍ର ସରକାର କହୁଛନ୍ତି ବିମୁଦ୍ରୀକରଣ ସୁଦୂରପ୍ରସାରୀ ଫଳ ରହିଛି, ଯେମିତି ଟ୍ୟାକ୍ସ ଚୋରିରେ ଲଗାମ, ଡିଜିଟାଇଜେସନ, ପ୍ରତ୍ୟକ୍ଷ କର ଆୟରେ ବୃଦ୍ଧି ଇତ୍ୟାଦି। ତେବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ କେତେ ପଡ଼ିଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।